ମୋର ଓଡ଼ିଶାରୁ ଓଡ଼ିଶାରୁ ଆଜି ପ୍ୟାକେଜ୍ ଆସିଛି, ଭଲ ଖାଇବା ପ୍ୟାକେଜ୍। ଏଇଟା ପଠାଇଛନ୍ତି ସରୋଜା ସାହୁ ଅଫ୍ ରୋଜେସ୍ କିଚେନ୍ରୁ ଆସିଛି, ଯାହାକୁ ସିପମେଣ୍ଟ ହେଇଛି ଗରୁଡ଼ା ଭେଗା। ବିଶ୍ୱଜିତ ଅଫ୍ ଗରୁଡ଼ା ଭେଗା ସିପମେଣ୍ଟ କରିଛନ୍ତି। ଚାଲନ୍ତୁ ଦେଖିବା ଭିତରେ ବର୍ତ୍ତମାନ କ'ଣ ଅଛି। ତାକୁ କ'ଣ ଭିତରେ ରୋଜେସ୍ କିଚେନ୍, ରୋଜେସ୍ କିଚେନ୍ ବହୁତ ଫେମସ୍ କିଚେନ୍, ଆପଣ ଜାଣିଥିବେ। ଯାହାର କଙ୍କଡ଼ା ତରକାରୀ ଦୁଇଥର ସରୋଜ କାଜଲ ମଗାଇଛନ୍ତି, ଆଉ ରଣବୀର କପୁର ବି ମଗାଇଛନ୍ତି, ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଖାଇକି ବି ଯାହାର ଟ୍ୱିଟ୍ କରିଥିଲେ ତାଙ୍କ ଖାଇବା କେତେ ବଢ଼ିଆ ବୋଲି ତାଙ୍କୁ ଲାଗିଲା। ଓ ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି, ପ୍ୟାକେଜିଂ ପୁରା ହେଭି ହେଭି ପ୍ଲାଷ୍ଟିକରେ ବ୍ୟାଗ୍ ସିଲ୍ ହେଇଛି। ଏଇଟା ହେଲା ଆମ୍ବ ଆଚାର, ଘର ତିଆରି ଆମ୍ବ ଆଚାର।